ଆଜିଠାରୁ ଆରମ୍ଭ ହୋଇଛି ଜୁନ୍ ମାସ। ପ୍ରତିଟି ମାସ ପରି ଚଳିତ ମାସରେ ମଧ୍ୟ ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି। ପହିଲାରୁ ପାଞ୍ଚଟି କ୍ଷେତ୍ରରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏହି ପରିବର୍ତ୍ତନ ବିଷୟରେ ଗ୍ରାହକମାନେ ଜାଣି ରଖିବା ନିହାତି ଜରୁରୀ। ମାସ ଆରମ୍ଭରୁ ନିୟମ ବଦଳିବା ଫଳରେ ଏହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ପକେଟ୍ ଉପରେ ହିଁ ପଡ଼ିଥାଏ। ଆଜିଠାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ ପାଇଛି। ସରକାରୀ ତେଲ ଏବଂ ଗ୍ୟାସ୍ କମ୍ପାନୀ ଏଲ୍ପିଜି ଗ୍ୟାସ୍ ମୂଲ୍ୟ ଉପରେ ପରିବର୍ତ୍ତନ କରିଛନ୍ତି। ରୋଷେଇ ସିଲିଣ୍ଡର ମୂଲ୍ୟରେ କିଛି ପରିବର୍ତ୍ତନ ହୋଇନଥିବା ବେଳେ କମର୍ସିଆଲ୍ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଛି। କମର୍ସିଆଲ୍ ଏଲ୍ପିଜି ଗ୍ୟାସ୍ରେ 83.50 ଟଙ୍କା ସସ୍ତା ହୋଇଛି। ସେହିପରି ଜୁନ୍ ମାସରେ ସାରା ଦେଶରେ ଇଲେକ୍ଟ୍ରିକ୍ ଭେହିକିଲ୍ ଇଭି କିଣିବା ମହଙ୍ଗା ହୋଇଯାଇଛି। ଇଭି ବା ସ୍କୁଟର କିଣିବା ପାଇଁ ଏଣିକି ଗ୍ରାହକମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଗତ ମାସରେ ଜାରି ହୋଇଥିବା ନୋଟିଫିକେସନ୍ ମୁତାବକ ଭାରୀ ଉଦ୍ୟୋଗ ମନ୍ତ୍ରଣାଳୟ ପକ୍ଷରୁ FAME II ସବସିଡି ରାଶିରେ ପରିବର୍ତ୍ତନ କରାଯାଇଛି। ଏଥିସହିତ ଏହାକୁ କମ୍ କରି ପ୍ରତି KWH ପିଛା 10,000 ଟଙ୍କା କରାଯାଇଛି। ପୂର୍ବରୁ ଏହି ରାଶି 15,000 ଟଙ୍କା ରହିଥିଲା। ଏହି କାରଣରୁ ଅଧିକାଂଶ ଇଭି ଏବେ 25,000-35,000 ଟଙ୍କା ମହଙ୍ଗା ହୋଇପାରେ। ଆଜିଠାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ବ୍ୟାଙ୍କରେ ଜମା ହୋଇଥିବା ଅଲ୍ କ୍ଲେମ୍ ଆକାଉଣ୍ଟ ଷ୍ଟେଟମେଣ୍ଟକୁ ନେଇ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଅଭିଯାନର ନାମ ରହିବ 100 ଦିନ 100 ପେଡ୍ ରଖାଯାଇଛି। ଏନେଇ ପୂର୍ବରୁ RBI ପକ୍ଷରୁ ସୂଚିତ ମଧ୍ୟ କରାଯାଇଛି। ଭାରତୀୟ ଔଷଧ ମହାନିୟନ୍ତ୍ରକ DCGI ପକ୍ଷରୁ କଫ୍ ସିରପ୍ର ନମୁନା ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 1 ତାରିଖରୁ ରପ୍ତାନୀ ପୂର୍ବରୁ ସିରପ୍ ଟେଷ୍ଟ କରାଇବା ପାଇଁ ଜରୁରୀ ବୋଲି କୁହାଯାଇଛି। ଏହା ସହିତ ଜୁନ୍ ମାସରେ ବ୍ୟାଙ୍କ 12 ଦିନ ବନ୍ଦ ରହିଥିବାରୁ ଏହି ସମୟରେ କୌଣସି ଶାଖାରେ 2,000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ ହୋଇପାରିବ ନାହିଁ। ବିଭିନ୍ନ ରାଜ୍ୟ ପାଇଁ ଛୁଟି ଦିବସ ଅଲଗା ଅଲଗା ରହୁଥିବାରୁ ଗ୍ରାହକଙ୍କୁ ଏନେଇ ଅପଡେଟ୍ ରହିବା ପାଇଁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।